ଚିତ୍ରନାଟ୍ୟ ମେଳାର ପ୍ରଥମ ଦିନର ଉପକ୍ରମ ସଭାକୁ ସମସ୍ତଙ୍କୁ ସ୍ୱାଗତ। ଆଇ ୱେଲକମ୍ ଅଲ୍ ଅଫ୍ ୟୁ ଟୁ ଦ ଫର୍ଷ୍ଟ ଡେ ଇଣ୍ଟ୍ରୋଡକ୍ସନ୍ ମିଟିଂ ଅଫ୍ ଦ 17th ପିପୁଲ୍ସ ଥିଏଟର ଫେଷ୍ଟିଭାଲ। ମାରା ଲୌରା ୟୋସା ସେମାନେ ତିନି ଜଣ ବଙ୍ଗଲାଦେଶରେ ତିନି ମାସ କଟେଇଲା ପରେ ଏଠିକୁ ଆସିଛନ୍ତି। ୱେଲକମ୍ ଅଲ୍ ଅଫ୍ ୟୁ। ଆଇ ଟୋଲ୍ଡ ଆବାଉଟ୍ ୟୁ ଦ୍ୟାଟ୍ ୱି ହାଭ୍ ଏ କନେକ୍ସନ୍ ୱିଥ୍ ଫିନଲ୍ୟାଣ୍ଡ ଇନ୍ ମେନି ୱେଜ୍। ଇନ୍ ୱାନ୍ ୱେ ୱି ଆର୍ ଲିଙ୍କ୍ ୱିଥ୍ ରିଲେସନ୍ସିପ୍ ୱିଥ୍ ସିମେନ୍ ଫାଉଣ୍ଡେସନ୍। ରାଉରକେଲାରୁ ଆସିଛନ୍ତି ସ୍ପନ୍ଦନ ଗ୍ରୁପ୍ର ନାଁ ଏବଂ ଆସନ୍ତାକାଲିର ନାଟକ ସେମାନେ କରିବେ। So first read, then we move. ସମସ୍ତେ ଲାଇନ୍ ହୋଇ ଯାଆନ୍ତୁ, ଯିବା ସତୀ ହୋଇ ଯିବା। সবুজ থাকলে সবুজ দাও, আমাদের জামানা সবুজ। ଆମ ମହାଦେଶ ଶାସନ
खाइबा को दियो शीघ्र तू आबो दे बहुत रे मु केडी क्रसे कर देते खाए पुरो अर देख कहले ना तू मु ना को देख हो पूरा आ के पहले मु तो पीब उठे चल जेबे चल आ चल तपर लास्ट तपर सेकंड सीन हां आगे पीछे देख रहा हूं मैं डरा हुआ हूं है ना ठीक है मैं डरा हुआ हूं La la la.
साहित्य रखी तू पेड़ी रखी चु पेड़ी रखी